ପୁଣି ଗଜପତି ଜିଲ୍ଲାରେ ଭାଇରାଲ ହେଉଛି ସନ୍ତୋଷପୁର ବାଘର ଭିଡ଼ିଓ। ଗଜପତି ଜିଲ୍ଲାରେ ଆଜି ବୁଧବାର ଦିନ ସନ୍ତୋଷପୁର ଗ୍ରାମରେ ଗାଈକୁ ମାରି ଖାଇଥିବା ମହାବଳ ବାଘର ଭିଡ଼ିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ବାଘଟି ଆନ୍ଧ୍ର ଓଡ଼ିଶା ସୀମାଞ୍ଚଳରେ ବୁଲୁଥିବା କହି ଏହି ଭିଡ଼ିଓଟିକୁ ଭାଇରାଲ କରିଥିବା ଦେଖିବାକୁ ମିଳିଛି। ହେଲେ ପାଳଖୁମୁଣ୍ଡି ବନ ବିଭାଗ ଏହା ଫେକ୍ ଭିଡ଼ିଓ, ତେଣୁ ଏହି ବାଘର ଭିଡ଼ିଓ ଉକ୍ତ ସନ୍ତୋଷପୁର ଗ୍ରାମର ନୁହଁ ବୋଲି କହିଛନ୍ତି। ପ୍ରକୃତ ତଥ୍ୟ ଏହା କି ମହାବଳ ବାଘଟି ଆର୍ବିଟି ମଞ୍ଜୁଷା ମଣ୍ଡଳମ ଆଦିବାସୀ ଅଞ୍ଚଳଠାରୁ ବାହାରି ପଲାସା ମଣ୍ଡଳମ ଜଙ୍ଗଲ ମଧ୍ୟକୁ ଏବେ ପ୍ରବେଶ କରିଥିବା ପାଳଖୁମୁଣ୍ଡି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।